ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି ମହିଳା କର୍ମୀମାନଙ୍କ ଏକ ସମ୍ମିଳନୀ ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ହେବାକୁ ଥିବା ଦେଶବ୍ୟାପୀ ଆନ୍ଦୋଳନର କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ 18,000 ଦରମା ପ୍ରଦାନ, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ କର୍ମୀଙ୍କୁ ଶିକ୍ଷକ ମାନ୍ୟତା ପ୍ରଦାନ ଆଦି 11 ଦଫା ଦାବି ନେଇ ଦେଶବ୍ୟାପୀ ଆନ୍ଦୋଳନ କରିବ ସଂଘ। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘର ସାଧାରଣ ସମ୍ପାଦିକା ଅଞ୍ଜଳି ପଟେଲ, ଜିଲ୍ଲା ସଭାନେତ୍ରୀ ମମତା ପଣ୍ଡା ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଓ ଜିଲ୍ଲା ତଥା ଜିଲ୍ଲା ବାହାରର ଅଙ୍ଗନବାଡ଼ି କର୍ମୀ ସାମିଲ ହୋଇ ଆଲୋଚନାରେ ଭାଗ ନେଇଥିଲେ। ଆମର ଗତ ଜାନୁଆରୀ 9 ଆଉ 10 ତାରିଖ ମଧ୍ୟପ୍ରଦେଶ ଭୋପାଳଠାରେ ଅଲ୍ ଇଣ୍ଡିଆ ଏକ୍ଜିକ୍ୟୁଟିଭ୍ ମିଟିଂ ବସିଥିଲା। ଅଲ୍ ଇଣ୍ଡିଆ ଏକ୍ଜିକ୍ୟୁଟିଭ୍ ମିଟିଂରେ ଆମର ଫାଇନାଲ୍ ହେଲା, ଏବେ ଯେନ୍ ଅଙ୍ଗନବାଡ଼ି ସେଣ୍ଟର କି ସରକାର ପ୍ରି ପ୍ରାଇମେରୀ ସ୍କୁଲ କରବା ଲାଗି ଯାଉଛେ, ତାର୍ ଲାଗି ଆମେ ଦେଖିଲୁ ବହୁତ ଷ୍ଟେଟ୍ ଯେନ୍ତାକି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନରେ ଇଏ ସବୁ ସିଷ୍ଟମ ଆରମ୍ଭ ହୋଇଯାଇଛେ। ଆଉ ଅଙ୍ଗନବାଡ଼ି ସେଣ୍ଟରକେ ବଞ୍ଚାବା ଲାଗି, ଅଙ୍ଗନବାଡ଼ି ୱାର୍କରକେ ବଞ୍ଚାବା ଲାଗି ଆମେ ଷ୍ଟେପ୍ ଗ୍ରହଣ କଲୁ। ଏଥିରେ ମୁଖ୍ୟ ଆମର ରହୁଛି ଏବେ ଯେନ୍ ଅଙ୍ଗନବାଡ଼ି ସେଣ୍ଟରକେ ପ୍ରି ପ୍ରାଇମେରୀ ଏଜୁକେସନ୍ ବା ପ୍ରି ପ୍ରାଇମେରୀ ସ୍କୁଲ 2020 ନାଁରେ ସରକାର ଯେନ୍ କରବାର୍ ଲାଗି ଯାଉଛେ, କିନ୍ତୁ ଏଥିରେ ଆମେ ଦେଖୁଛୁ ସେମାନେ ରଖିଛନ୍ ଯେ ପ୍ଲସ୍ ଟୁ ଯେନ୍ ୱାର୍କର କରିଛନ୍ ତ 6 ମାସର ଟ୍ରେନିଂ ଦେବେ, ମାଟ୍ରିକୁଲେଟ୍ ଯେନ୍ମାନେ ଅଛନ୍ ଗୋଟେ ବର୍ଷର ଟ୍ରେନିଂ ଦେବେ, କିନ୍ତୁ ତାର୍ ତଳେ ଯେନ୍ମାନେ ଏଜୁକେସନ୍ ଅଛି ଯେନ୍ଟାକି ନନ୍ ମାଟ୍ରିକ୍ କିମ୍ବା ଆମର ସହାୟିକା, ତାଙ୍କେ ସେମାନେ କୌଣସି ସେଥିରେ ନାଇଁ ରଖି, କିମ୍ବା ଯେନ୍ ଏଜୁକେସନ୍ ଟିଚର୍ ନେବା କରୁଛନ୍ ସେଥିରେ ଯେତେବେଳେ ସେ ଏଜୁକେସନ୍ ଡିପାର୍ଟମେଣ୍ଟକେ ନେଉଛନ୍ ସେଥିରେ ଆମର କେତେ ପେମେଣ୍ଟ ହେବା ନା ଆମକେ କେନ୍ ସ୍ଥିତିରେ ନେବେ ତାର ବି ଉଲ୍ଲେଖ ନାଇଁନ। ତେଣୁ ସରକାରକେ ଆମେ କହିବା ଲାଗି ଚାହୁଁଛୁ କି ଯଦି ତୋତେ ଟ୍ରେନିଂ ଦେବାର ଅଛେ, ବାହାରୁ ଟିଚର୍ ନେବାର ଅଛେ, ତ ଆମକେ ହିଁ ଟ୍ରେନିଂ ଦେଇକିଲା ଟିଚର୍ସିପ୍ ଦିଏ। ଆମର କୌଣସି ୱାର୍କର ଯେନ୍ତା ଅନ୍ସେଫ୍ ନି ରହୁ, ସମସ୍ତେ ସେ ଭିତରେ ଯେତିକି ଦିନ ତାଙ୍କର କାର୍ଯ୍ୟକାଳ ରହିଛି ସେ ଭିତରେ ସେମାନେ ସେଫ୍ଟିରେ କାର୍ଯ୍ୟ ଇଏ କରୁନ୍। ଆଉ ଅଙ୍ଗନବାଡ଼ି ସେଣ୍ଟରକେ ପ୍ରି ପ୍ରାଇମେରୀ ପାଠଶାଳା କହିକିଲା ଡିକ୍ଲାରେସନ୍ କରୁନ୍। ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି ୱାର୍କର କେ ପ୍ରି ପ୍ରାଇମେରୀ ଟିଚର୍, ଆଉ ସହାୟିକା କେ ପ୍ରି ପ୍ରାଇମେରୀ ସହାୟିକା ଆକାରରେ ଗ୍ରହଣ କରୁ। ତେଣୁ ଆମେ କହୁଛନ୍ତି ସେ ଜିନିଷ ଗୁଡ଼ାକ 2 ବର୍ଷ ଆଗେ ହେଇଛି। ତାପରେ 1500 ଟଙ୍କା ନବୀନ ପଟ୍ଟନାୟକ ବି ଡିକ୍ଲେୟାର କରିଛନ୍ତି, ଆପଣମାନେ ତ ଶୁଣିଥିବେ ସେତେବେଳେ, ସେ 1500 ଟଙ୍କାର ଦରମା ଆମର 2 ବର୍ଷ ହେଲାନ ଆମେ ନିହା ପାଉ, ତେଣୁ ସେ ଦରମା ବି ଆମକେ ଲାଗୁ କରାଯାଉ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।